two, one, zero. Cổ chưa có tao cũng được. Ơi, କେବେ ଦବୁ ମାଲ ମହୁ ଏଇଟା ନାନୀଙ୍କ ହାଟକୁ ନାଇଁ ତୋ ଘରକୁ ଫାଙ୍କା ଅଛି ଆଉ ଜୋବ୍ରା ଖୋଲିବି କି ମନ୍ଦିରକୁ ଡାକୁଛି ମୁଁ ବା ଘରକୁ ଡାକୁଛି ଦେଖିବୁ ନା ହଁ ମୁଁ ତ ସେଇ ଦେଖିବା ନାଗି ବସିଛି ଦେଖ କଣ କହିଲା ସେ डीजे वाला बाबू लगा दो कुछ डिस्ट्रिक्ट डिस्ट्रिक्ट भाई
छाती गोली मारेंगे। चल अपना बजा।